ନମସ୍କାର, ଜୟ ଜଗନ୍ନାଥ। ମୁଁ ଜୀବନ ଜ୍ୟୋତି ଚାନ୍ଦ, ଅଲ୍ ଓଡ଼ିଶା 108 ଆମ୍ବୁଲାନ୍ସ କର୍ମଚାରୀ ମହାସଂଘ ଭଦ୍ରକର ସମ୍ପାଦକ। କୋଭିଡ଼ ମହାମାରୀ ଠାରୁ ହୁଡ଼ୁହୁଡ଼ି, ତିତିଲି, ବାଲେଶ୍ୱର ଜିଲ୍ଲା ବାହାନଗା ରେଳ ଦୁର୍ଘଟଣା ଠାରୁ ଆରମ୍ଭ କରିକି ବର୍ତ୍ତମାନ ଯେଉଁ ଦାନା ରୂପକ ବାତ୍ୟା, ଦେବଦୂତ ସାଜିଥିଲେ 108 କର୍ମଚାରୀ ମହାସଂଘର କର୍ମଚାରୀମାନେ। କିନ୍ତୁ ଏଇ ଯେଉଁ ଟେଣ୍ଡର ପ୍ରକ୍ରିୟା ଆଦାନ ପ୍ରଦାନ ଭିତରେ 108 କର୍ମଚାରୀ, 250 ପିଲାଙ୍କୁ ନିଯୁକ୍ତି ବନ୍ଦ କରିଛି ବା କାର୍ଯ୍ୟ ବନ୍ଦ କରିଛି। ତେଣୁ ମୋର ସେଇ ପିଲାଙ୍କ ପୁନଃ ନିଯୁକ୍ତି ନିମନ୍ତେ ଆମେ ଜଣାଇଥିଲୁ ଉପରସ୍ଥ ଅଧିକାରୀଙ୍କୁ, ନିଯୁକ୍ତି ଦିଆଯାଇ ନାହିଁ। ତେଣୁ ଆମେ ସରକାରୀ ସ୍ତରୀୟ ପ୍ରତ୍ୟେକ କଲେକ୍ଟର, ସିଡିଏମ୍ ଏବଂ ଚିଫ୍ ମିନିଷ୍ଟର, ହେଲ୍ଥ ମିନିଷ୍ଟର ଏବଂ ଲେବର କମିଶନର, ଲେବର ମିନିଷ୍ଟରଙ୍କୁ ସମସ୍ତଙ୍କୁ ଦାବିପତ୍ର ଜଣାଇ ଆସୁଛୁ। ଯଦି ଆମର ଦାବି ନ ଶୁଣନ୍ତି, ତାହେଲେ ଆମେ 30, 31 ଜିପିଏସ୍ ବନ୍ଦ କରିବୁ ଏବଂ ଯଦି ତା ଭିତରେ ମଧ୍ୟ ନ ଶୁଣନ୍ତି, ତାହେଲେ ଆମେ 1 ତାରିଖ ଠାରୁ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରି ରାଜରାସ୍ତାକୁ ଓହ୍ଲାଇବୁ। ମୁଖ୍ୟ ଦାବି ରହିଲା ଆମର ଯେଉଁ ପିଲାଙ୍କୁ ଅଫ୍ ଡ୍ୟୁଟି କରାଯାଇଛି, ସେ ପିଲାଙ୍କୁ ପୁନର୍ନିଯୁକ୍ତି ଦିଆଯାଉ ଏବଂ ଯେଉଁ ଅଫର୍ ଲେଟର୍ ଗୋଟେ ପ୍ରଦାନ କରିଛନ୍ତି, ଅଫର୍ ଲେଟର୍ରେ ସ୍ପଷ୍ଟ ଭାବରେ ଲେଖିଛନ୍ତି 12 ଘଣ୍ଟା କାର୍ଯ୍ୟ କରିବେ। ଶ୍ରମ ନିୟମକୁ ଉଲ୍ଲଂଘନ କରି 12 ଘଣ୍ଟା ଯେଉଁ କାର୍ଯ୍ୟ କରିବେ ଲେଖିଛନ୍ତି, କାହା ଆଦେଶରେ ଲେଖିଛନ୍ତି ତାହା ସ୍ପଷ୍ଟ। ଯଦି 12 ଘଣ୍ଟା କାର୍ଯ୍ୟ କରିବେ, ତାହେଲେ 12 ଘଣ୍ଟାର ପାରିଶ୍ରମିକ ଆମକୁ ଦିଆଯାଉ। ଯେଉଁ ବୀମା ରାଶି, ଆମେ ଆକ୍ସିଡେଣ୍ଟରେ ଶିକାର ହେଉଛୁ, ତେଣୁ ଆମକୁ ବୀମା ରାଶି ମଧ୍ୟ ସ୍ପଷ୍ଟ କରାଯାଉ ଏବଂ ଯେଉଁ ଲୋକଙ୍କର ଆକ୍ରୋଶମୂଳକ ଶିକାର ହେଉଛୁ, ତେଣୁ ପ୍ରଶାସନକୁ ତଦାରଖ କରାଯାଉ ଯେ ଆମକୁ ତା ଦେହରୁ ରକ୍ଷା କରାଯାଉ, ସୁରକ୍ଷା ଦିଆଯାଉ। ଏମିତି ଅନେକ ଗୁଡ଼ିଏ 11 ଦଫା ଦାବି ନେଇ ପଦକ୍ଷେପ ଆମେ ପ୍ରତ୍ୟେକ ଲେବର ଅଫିସ, ମାନେ ସିଡିଏମ୍ ଅଫିସ, କଲେକ୍ଟର ଅଫିସ, ଆଜି ତ 30ଟି ଜିଲ୍ଲାରେ ସବୁଆଡ଼େ ଦିଆଯାଇଛି। ତେଣୁ ଯଦି 2 ଦିନ ଭିତରେ ଆମର ଦାବି ପୂରଣ ନ ହୁଏ, ତାହେଲେ 30 ଆଉ 31 ତାରିଖ 2 ଦିନ ଆମେ ଜିପିଏସ୍ ବନ୍ଦ କରି ଲୋକମାନଙ୍କର ସେବା ଯୋଗାଇବୁ। ଆଉ ଯଦି 2 ଦିନ ଭିତରେ ମଧ୍ୟ ଆମର ଦାବି ପୂରଣ ନ ହେଲା, ତାହେଲେ ନଭେମ୍ବର 1 ତାରିଖ ଦିନ ଆମେ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିବୁ, ରାଜରାସ୍ତାକୁ ଓହ୍ଲାଇବୁ।